ଗୁଡ଼୍ ଇଭିନିଂ ସାଙ୍ଗମାନେ। କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ମୁଁ ତ ଆଶା କରୁଛି ସମସ୍ତେ ଭଲରେ ଥିବେ, କାହିଁକିନା ମୋ ଭିଡ଼ିଓ ଦେଖୁଛନ୍ତି ନା ନା କ'ଣ ଦେଖୁଛନ୍ତି ନା ନାଇଁ? ମୋ ସର୍ଟ ଭିଡ଼ିଓ ତ ନିଶ୍ଚିତ ଦେଖୁଥିବେ। ଆଉ ସମସ୍ତଙ୍କର କମେଣ୍ଟ ଦେଖିକି ମୁଁ ଜାଣିପାରୁଛି ଯେ ସମସ୍ତେ ବହୁତ ଭଲରେ ଥିବେ, ଏନ୍ଜୟ କରୁଥିବେ ନା କ'ଣ? ତ ଆଜି ସାଙ୍ଗମାନେ, ମୁଁ ଗୋଟେ ଟପିକ୍ରେ କଥା ହେବା ପାଇଁ ଚାହୁଁଥିଲି, କିଛି କହିବା ପାଇଁ ଚାହୁଁଥିଲି, ଡିସ୍କସନ୍ ଏମିତି କରିବା ପାଇଁ ସମସ୍ତଙ୍କ ସାଙ୍ଗରେ ଟିକେ ବାସ୍। କାହିଁକି କେଜାଣି ଗୋଟେ ମାଇଣ୍ଡକୁ ଆସିଲା ଏ ଟପିକ୍ଟା, ତ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଆସିଗଲି। ତ କହିବା ପାଇଁ ଚାହୁଁଛି କି ସମସ୍ତେ, ଗୋଟେ ଜିନିଷ ଦେଖେଇବି। ଭଲ ଭାବରେ ଦେଖି ନିଅନ୍ତୁ ସାଙ୍ଗମାନେ। ହଁ, ଯାହା ବି ଦେଖୁଛନ୍ତି ଠିକ୍ ଦେଖୁଛନ୍ତି, ସୁଭଦ୍ରା ଯୋଜନା। ତ ଏ ବିଷୟରେ ହିଁ ମୁଁ କିଛି କହିବା ପାଇଁ ଚାହୁଁଥିଲି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ କହିବା ଆଗରୁ କ'ଣ, କାହିଁକିନା ଗୋଟେ ଟାଇମ୍ ବହୁତ ହେଇଗଲାଣି ଆଜି, ତ ମୁଁ ଷ୍ଟାର୍ଟ କରିଛି ଏବେ, ଭିଡ଼ିଓଟା ଏଣ୍ଡ କରିବି। ବାସ୍ ଖାଲି ଟପିକ୍ଟା ଟଚ୍ କଲି ଏଠି, ଆଉ ବାକି ମୁଁ ବହୁତ ଟାଇମ୍ ହେଇଗଲାଣି, ତ ମୋତେ ଟିକେ ଟାୟାର୍ଡ଼ ବହୁତ ଲାଗିଲାଣି, ତ ମୁଁ ଏବେ ଶୋଇବି। କାଲି ଆଉ ଥରେ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରିବି। ତ ଆପଣମାନେ ସମସ୍ତେ ଦେଖୁଥାନ୍ତୁ, ଏମିତି କଣ୍ଟିନ୍ୟୁ ରହିଥାନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓଟି କହିବେ ନିଶ୍ଚୟ କମେଣ୍ଟ କରି। ଗୁଡ଼୍ ଇଭିନିଂ ସାଙ୍ଗମାନେ। କହୁଥିଲି କି ମୁଁ ଭିଡ଼ିଓଟା କମ୍ପ୍ଲିଟ୍ କରିବିନି, କାଲି ପୁଣି ଷ୍ଟାର୍ଟ କରିବି। ଆଉ ଯେଉଁ ଟପିକ୍ରେ ମୁଁ କହିବା ପାଇଁ ଚାହୁଁଥିଲି, ସେଇଟା ତ ଜଣେଇ ଦେଇଥିଲି କ'ଣ। ତ ସାଙ୍ଗମାନେ, ଟପିକ୍ଟା ହେଉଛି, କହିଥିଲି କି ସୁଭଦ୍ରା ଯୋଜନା ସମସ୍ତେ ଯାଇକି ଆପ୍ଲାଏ କରିସାରିଲେଣି ନା ନାହିଁ? ଯିଏ ବି ମୋ ଭଉଣୀ, ଛୋଟ ଭଉଣୀ ଆଉ ଦିଦି ଅଛନ୍ତି, ଆଉ ଯେଉଁମାନେ ପକାଇ ପାରିବେ, ତ ସେମାନେ ଆପ୍ଲାଏ କରିସାରିଲେଣି କି ନାହିଁ? ତ ଜଲ୍ଦି ଜଲ୍ଦି ଯାଇକରି ଆପ୍ଲାଏ କରିଦିଅନ୍ତୁ, କାହିଁକି ନା ଗୋଟେ ଥର ତ ପାଇସାରିଲେଣି ଯେଉଁମାନେ ଆଗରୁ ପକାଇଥିଲେ, ଆଉ ଏବେ ବି ସମୟ ଅଛି। ମୁଁ ଶୁଣିଥିଲି କି କ'ଣ ନା 9 ତାରିଖ ଭିତରେ ମିଳିବ, ପୁଣି 9 ତାରିଖ ବେଳକୁ ମିଳିଯାଇପାରେ। ତ ଯେଉଁମାନେ ବି ପକାଇ ନାହାନ୍ତି, ବହୁତ ଶୀଘ୍ର ଜଲ୍ଦି ଜଲ୍ଦି ଯାଇକି ପକାଇ ଦିଅନ୍ତୁ। ଆଉ ତା'ର କ'ଣ କ'ଣ କ୍ରାଇଟେରିଆ ଅଛି, ସବୁ ତ ଜାଣିଥିବେ। ତ ସାଙ୍ଗମାନେ, ଯେଉଁମାନେ ବି ଟିକେ ଭୁଲଭାଲ ଜାଣିଥିବେ, ମୁଁ ଆଉ ଟିକେ ଭଲସେ କ୍ଲିଅର୍ କରିଦେଉଛି, ସମସ୍ତଙ୍କୁ ଜଣାଇ ଦେଉଛି ଯେ କ'ଣ କ'ଣ କେମିତି ଫିଲ୍ଅପ୍ କରିବେ ଫର୍ମକୁ ଆଣିକିରି, ଆଉ ସେଥିରେ କେମିତି ଫିଲ୍ଅପ୍ କରି କେମିତି ଯାଇକିରି ଏକାଥରକେ ଆପ୍ଲାଏ କରିକି ଆସିପାରିବେ, କିଛି ବି ଭୁଲ ଯେଥିରେ ନ ରହିପାରେ। ଫ୍ୟାନ୍ଟା ବାହାରେ ଚାଲିଛି, ତ ସାଉଣ୍ଡ ଭଲସେ ଆସିବନି, ଭଏସ୍ ଆସିବନି ବୋଲି ଡୋର୍ ବନ୍ଦ କରିକି କହୁଛି। ତ ଫାଷ୍ଟ ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ଆଡ୍ରେସ୍ରେ ଯେମିତି ଅଛି, ନିଜ ନାଁଟା ଫୁଲ୍ ନେମ୍ ଆଗ ଲେଖିବେ, ଏଣ୍ଟ୍ରି କରିବେ। ତାପରେ କେୟାର ଅଫ୍ରେ ଯିଏ ଅଛନ୍ତି, ମାନେ ଆପଣଙ୍କର ଯିଏ ବି ମ୍ୟାରିଡ଼୍ ପର୍ସନ୍ ଥିବେ, ତାଙ୍କ ହଜବେଣ୍ଡ ହୁଅନ୍ତୁ ବା ଅନମ୍ୟାରିଡ଼୍ ହେଲେ ତାଙ୍କ ନାଁକୁ ଲେଖିବେ ପୁରା ଫୁଲ୍ ନେମ୍। ଆଉ ତାପରେ ଡେଟ୍ ଅଫ୍ ବାର୍ଥ ଅଛି, ଆଉ ଆଧାରର ନମ୍ବର, ମାନେ କାର୍ଡ଼ରେ ଯେଉଁ 12ଟା ନମ୍ବର ଥାଏ, ସେଟାକୁ ବି ସେଠି ଫିଲ୍ଅପ୍ କରିବେ। ତାପରେ ଆହୁରି ବହୁତ କିଛି ଅଛି, ଦେଖିନେବେ ସବୁ। ଫାଷ୍ଟ ପେଜ୍ରେ ସବୁ ହିଁ ଅପସନ୍ ଥିବ। ଆପଣ ଯେଉଁ କ୍ରାଇଟେରିଆରେ ଅଛନ୍ତି, ତାକୁ ସବୁ ଫିଲ୍ଅପ୍ କରିବେ। କରିସାରିକି ଆଉ କେଉଁ ବ୍ୟାଙ୍କରେ ଆପଣଙ୍କର ଅଛି, ମାନେ ଆଧାର ସହିତ ମୋବାଇଲ ନମ୍ବରଟା କେଉଁ ବ୍ୟାଙ୍କରେ ଜଏଣ୍ଟ ହେଇଛି, ତାକୁ ଆପଣ ସେଇ ବ୍ୟାଙ୍କର ନାଁ, ଆଉ କ'ଣ, ବାସ୍ ସେଇଆ ତ। ବାକି ପଛପଟ ପେଜ୍ରେ ଯାହା ବି ସବୁ ଅପସନ୍ ଅଛି, ତାକୁ ସବୁ ଦେଖିକି ଠିକ୍ କରି ଚାଲିବେ। ଆଉ ତାପରେ ହଁ, ଆପଣ ସେଥିପାଇଁ ମାନେ ଯାହା ବି କ୍ରାଇଟେରିଆ ଅଛି, ଆପଣ କରିପାରିବେ କି ନାହିଁ ଆପ୍ଲାଏ, ସେଇଟା ସବୁ ପଢ଼ିବେ ଡିଟେଲ୍ସ। ଯାହା ବି ମାନେ ସେଣ୍ଟେନ୍ସ ସେଥିରେ ଅଛି, ତାକୁ ଦେଖିବେ, ଭଲସେ ପଢ଼ିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକିରି ତାପରେ ଆପଣଙ୍କର ବ୍ଲକ୍ର, କେଉଁ ବ୍ଲକ୍ରେ ଯାଉଛି, କେଉଁ ସିଟି, ମାନେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର, କେଉଁ ଗାଁ ଆପଣଙ୍କର ସବୁ ଲେଖିବେ ଡିଟେଲ୍ସ। ତାପରେ ଯାଇକି ତାଙ୍କୁ ଆଧାର କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଯାଇକି ଦେଇପାରିବେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଇକରି ଯେଉଁମାନେ ପକାଇ ନାହାନ୍ତି, ଜଲ୍ଦି ପକାଇ ଦିଅନ୍ତୁ। 9 ତାରିଖ ଭିତରେ ଆସିବାର ଅଛି, ମିଳିଯିବ 9 ତାରିଖରେ। ଆଗ ଫାଷ୍ଟ ଆକାଉଣ୍ଟକୁ ଗୋଟେ ଅଛି, ତାପରେ ପୁଣି 4999 ଟଙ୍କା ପଠାଇବେ ତରଫରୁ। ତ ଆପଣ ଚେକ୍ କରୁଥିବେ ନିଶ୍ଚୟ କି ଆସିଲା କି ନାହିଁ। ଯଦି ନ ଆସିଛି, ଯାଇକି କେନ୍ଦ୍ରରେ ଆପଣଙ୍କୁ ଗୋଟେ ଫର୍ମ ଦିଆହେଇଥିବ, ସେ ରିସିପ୍ଟଟା ନେଇକିରି ଯିବେ, ସେଠି ଚେକ୍ କରିବାକୁ ତାଙ୍କୁ କହିବେ। ଆଉ ମୋତେ ଆମର ପଡ଼ୋଶୀ ଜଣେ, ପାଖରେ ଜଣେ ଆସିଥିଲେ, ମୋତେ ଏମିତି କ'ଣ ଫିଲ୍ଅପ୍ କରାହେବ ଟିକେ ମୋତେ ବତେଇ ଦିଅନ୍ତୁ ବୋଲି। ତ ମୁଁ ଦେଖିକିରି ପଢ଼ିଲା ପରେ ଯାଇକି ତାଙ୍କୁ ଡିଟେଲ୍ସ କହିଲି, ବତେଇଲି, ସେ ତ କଲେ ଫିଲ୍ଅପ୍। ଆଉ ଆପଣମାନେ ବି ସେମିତି କରନ୍ତୁ। ଦେଖନ୍ତୁ କେମିତି କ'ଣ ଯାହା ବି ଲେଖା ହେଇଛି, ଡିଟେଲ୍ସ ସବୁ ପଢ଼ି ସାରନ୍ତୁ ଠିକ୍, ମାନେ ପ୍ରପର୍ ୱେରେ ପଢ଼ିକିରି ଠିକ୍ ଠିକ୍ ଯାହା ଯେମିତି ନିଅନ୍ତୁ। ତ ସାଙ୍ଗମାନେ, ମୁଁ ଏତିକିରେ ମାନେ ବାସ୍ ମୋର ଏତିକି ଟିକେ ଜଷ୍ଟ ହାଲକା ଟପିକ୍ଟା ଜଣେଇବାର ଥିଲା ସାଙ୍ଗମାନଙ୍କୁ। ତ କେମିତି ଲାଗିଲା ଭିଡ଼ିଓଟି, ମୋତେ ଟିକେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣେଇବେ। ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ, ପକ୍କା ସିଓର ସବସ୍କ୍ରାଇବ୍ କରିକି ଯିବେ, ହେଲା ତ? କାହିଁକିନା ମୋ, ଆଚ୍ଛା ହଁ, ମୋ ସର୍ଟ ଭିଡ଼ିଓକୁ ଟିକେ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, ଆଉ ଲଙ୍ଗ୍ ଭିଡ଼ିଓ ବି ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ବାସ୍, ମୁଁ ଏତିକି କହିବା ପାଇଁ ଚାହୁଁଥିଲି। ଏଇଠି ରହୁଛି, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।